ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆଡ୍ଡା .କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବିଶ୍ୱର ପାଞ୍ଚଟି ଶ୍ରେଷ୍ଠ ବା ପାୱାରଫୁଲ୍ ଦେଶମାନଙ୍କ ବିଷୟରେ। କେଉଁ ଦେଶର ମିଲିଟାରୀ ବା ଆର୍ମି କେତେ ପାୱାରଫୁଲ୍, ଏ ଭିଡ଼ିଓଟି ମାଧ୍ୟମରେ ଆଜି ଆମେ ଏସବୁ ଦେଖିବା। ଏବେ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଦେଶ ଏବଂ ତାଙ୍କ ପାଖରେ ଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ବିଷୟରେ ଦେଖେଇବୁ ଏବଂ ଶେଷରେ ଗୋଟିଏ ଟେବୁଲରେ ଏସବୁକୁ ଆମେ କମ୍ପେୟାର କରିବା। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତେବେ କେଉଁ ଦେଶ କେତେ ଶକ୍ତିଶାଳୀ, ଏ କଥା ତା'ର military man power, fighter equipments, advance warfare system, ଲଢ଼ାକୁ ବିମାନ, ସବମେରିନ୍, ନ୍ୟୁକ୍ଲିୟର କ୍ୟାରିୟର ଇତ୍ୟାଦିରୁ ଜଣାପଡ଼ିଥାଏ। ତେବେ ଗ୍ଲୋବାଲ ଫାୟାର ପାୱାରର ର୍ୟାଙ୍କିଂ ଅନୁସାରେ ଚାଲନ୍ତୁ ଜାଣିବା ଟପ୍ 5 କଣ୍ଟ୍ରି ବିଷୟରେ। ନମ୍ବର 5, ଜାପାନ ହେଉଛି ବିଶ୍ୱର ପଞ୍ଚମ ଶକ୍ତିଶାଳୀ ଦେଶ। ହଁ ଦର୍ଶକ ବନ୍ଧୁ, ଜାପାନ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଦେଶ ଅଟେ। ଜାପାନର ଟୋଟାଲ ମିଲିଟାରୀ ମ୍ୟାନ୍ ପାୱାର ହେଉଛି 3,19,000। ତା ପାଖରେ ଅଛି 1480ଟି ଏୟାରକ୍ରାଫ୍ଟ, 256ଟି ଫାଇଟର ଜେଟ୍ସ, 552ଟି ହେଲିକପ୍ଟର ଏବଂ 119ଟି ଆଟାକ୍ ହେଲିକପ୍ଟର। ଏହାଛଡ଼ା ଜାପାନ ପାଖରେ ଅଛି 1004ଟି ଟ୍ୟାଙ୍କ, 214ଟି ଆର୍ଟିଲେରୀ ଏବଂ 99ଟି ରକେଟ୍ ପ୍ରୋଜେକ୍ଟର। ଜାପାନ ନେଭି ପାଖରେ ଅଛି ଚାରିଟି ହେଲିକପ୍ଟର କ୍ୟାରିୟର, 20ଟି ସବମରିନ୍ ଏବଂ ଛଅଟି ପେଟ୍ରୋଲ ଭେସେଲ। ନମ୍ବର 4, ଭାରତ ପୃଥିବୀରେ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ରହିଛି ଚତୁର୍ଥ ସ୍ଥାନରେ। ଏୟାରଫୋର୍ସ, ନେଭି ଏବଂ ଇଣ୍ଡିଆନ୍ ଆର୍ମିକୁ ମିଶାଇ 51,27,000 ମ୍ୟାନ୍ ପାୱାର ଅଛନ୍ତି ଭାରତ ପାଖରେ। ତେବେ ଭାରତୀୟ ଏୟାରଫୋର୍ସ ପାଖରେ ଅଛି 2119ଟି ଏୟାରକ୍ରାଫ୍ଟ, 542ଟି ଫାଇଟର ଜେଟ୍, 775ଟି ହେଲିକପ୍ଟର ଏବଂ 37ଟି ଆଟାକ୍ ହେଲିକପ୍ଟର। ଏହାଛଡ଼ା ଇଣ୍ଡିଆନ୍ ଆର୍ମି ପାଖରେ ଅଛି 4730ଟି ଟ୍ୟାଙ୍କ, 100ଟି ଆର୍ଟିଲେରୀ ଏବଂ 4040ଟି ଟାୱାର୍ଡ ଆର୍ଟିଲେରୀ। ତା ଛଡ଼ା 374ଟି ରକେଟ୍ ପ୍ରୋଜେକ୍ଟର୍ସ। ଏବେ ଦେଖିବା ଇଣ୍ଡିଆନ୍ ନେଭିର ଶକ୍ତି। ନେଭି ପାଖରେ ଅଛି ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, 17ଟି ସବମେରିନ୍ ଏବଂ 139ଟି ପେଟ୍ରୋଲ ଭେସେଲ। ତେବେ ନିକଟରେ ରାଫେଲ ଫାଇଟର ଜେଟ୍ ମଧ୍ୟ ସାମିଲ ହୋଇଛି ଭାରତୀୟ ବାୟୁସେନାରେ, ଯାହା ପାଇଁକି ଭାରତର ମିଲିଟାରୀ ପାୱାର ଅଧିକ ହୋଇଛି ବୋଲି କୁହାଯାଏ। ନମ୍ବର 3, ଚୀନ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ୍ ମିଲିଟାରୀ ପାୱାର। ଏହା ପାଖରେ ଅଛନ୍ତି 33,55,000 military man power. China air force ପାଖରେ ଅଛି 3260ଟି ଏୟାରକ୍ରାଫ୍ଟ, 1200ଟି ଫାଇଟର ଜେଟ୍, 902 ହେଲିକପ୍ଟର ଏବଂ 327ଟି ଆଟାକ୍ ହେଲିକପ୍ଟର। ତା ଛଡ଼ା ଚୀନ ପାଖରେ ଅଛି 3205ଟି ଟ୍ୟାଙ୍କ, 1970ଟି ଆର୍ଟିଲେରୀ ଏବଂ 2250ଟି ରକେଟ୍ ପ୍ରୋଜେକ୍ଟର। ଚାଇନା ନାଭିରେ ସାମିଲ ଅଛନ୍ତି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, 79ଟି ସବମେରିନ୍ସ ଏବଂ 123ଟି ପେଟ୍ରୋଲ ଭେସେଲ। ନମ୍ବର 2, ନଜର ପକାଇବା ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମିଲିଟାରୀ ପାୱାର ରଷିଆ ଉପରେ। ରଷିଆରେ ଅଛନ୍ତି 35,69,000 military man power. Russia air force ପାଖରେ ଅଛି 4144ଟି ଏୟାରକ୍ରାଫ୍ଟ, 789ଟି ଫାଇଟର ଜେଟ୍ସ, 1540ଟି ହେଲିକପ୍ଟର ଏବଂ 538ଟି ଆଟାକ୍ ହେଲିକପ୍ଟର। ରଷିଆନ୍ ଆର୍ମି ପାଖରେ ଅଛି 13,000 ଟ୍ୟାଙ୍କ୍ସ, 6540ଟି ଆର୍ଟିଲେରୀ ଏବଂ 3860ଟି ରକେଟ୍ ପ୍ରୋଜେକ୍ଟର୍ସ। ଏବେ ଦେଖିବା ରଷିଆନ୍ ନାଭି ପାଖରେ କ'ଣ ଅଛି। ନେଭି ପାଖରେ ଅଛି ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, 64ଟି ସବମେରିନ୍ସ ଏବଂ 55ଟି ପେଟ୍ରୋଲ ଭେସେଲ। ନମ୍ବର 1, ପୃଥିବୀର ଟପ୍ 5 ସୁପର ପାୱାର ମାନଙ୍କ ମଧ୍ୟରେ ଆମେରିକା ରହିଛି ପ୍ରଥମ ସ୍ଥାନରେ। ଏହା ପାଖରେ ଅଛନ୍ତି 22,45,500 ମ୍ୟାନ୍ ପାୱାର। ଏୟାରଫୋର୍ସ ପାଖରେ ଅଛି 13,233ଟି ଏୟାରକ୍ରାଫ୍ଟ, 1956ଟି ଫାଇଟର ଜେଟ୍ସ, 5436ଟି ହେଲିକପ୍ଟର ଏବଂ 904ଟି ଆଟାକ୍ ହେଲିକପ୍ଟର। ଆର୍ମି ପାଖରେ ଅଛି 6100ଟି ଟ୍ୟାଙ୍କ, 1500 ଆର୍ଟିଲେରୀ ଏବଂ 1365ଟି ରକେଟ୍ ପ୍ରୋଜେକ୍ଟର୍ସ। ତେବେ ଆମେରିକା ପାଖରେ ଅଛି 11ଟି ଏୟାରକ୍ରାଫ୍ଟ କ୍ୟାରିୟର, 10ଟି ହେଲିକପ୍ଟର କ୍ୟାରିୟର, 68ଟି ସବମେରିନ୍ ଏବଂ 13ଟି ପେଟ୍ରୋଲ ଭେସେଲ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ପୃଥିବୀର ଶ୍ରେଷ୍ଠ ପାଞ୍ଚ ଜଣ ମିଲିଟାରୀ ପାୱାର ଦେଶମାନଙ୍କ ବିଷୟରେ। ତେବେ ଏବେ ଚାଲନ୍ତୁ ଗୋଟିଏ ଛୋଟ ଟେବୁଲରେ ଆମେ ଦେଖିଦେବା ଏମାନଙ୍କର କମ୍ପାରିଜନ୍। ଆପଣମାନେ ଯାହା ସବୁ ଏ ଭିଡ଼ିଓରେ ଦେଖିଲେ, ସେ ସବୁକୁ ଆମେ ଏଇ ଗୋଟିଏ ଛୋଟ ଟେବୁଲ ମାଧ୍ୟମରେ ପ୍ରକାଶ କରିଦେଇଛୁ। ଏଥିରୁ ଆପଣମାନଙ୍କୁ ବୁଝିବାକୁ ସହଜ ହେବ ଯେ କେଉଁ ଦେଶ କେତେ ପାୱାରଫୁଲ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ବିଷୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କିଛି ନୂଆ ଭିଡ଼ିଓ ନେଇ ଆମେ ପୁଣି ଥରେ ଆସିବୁ। ନମସ୍କାର।